बेस उत्सुकतार सहित भोटर मैंने आसिकी मतदाता मैंने आसिकी मतदान करछंती आपण को आम जो लंबा लाइन देखे बुझे जो भाव आप देखुं कुचिंडा निर्वाचन मंडल बर्तमान रही छु जे भोट केन्द्र रे सकाळु सकाळु लोकंकर नाही नथिबा भिड़ मध्ये देखिबा को मिलुछि एवं विशेष करिकि एठारे जेंबुढ़ी भाव जी सुरक्षा दबा कथा जदिओ सुरक्षा आम देखि पारुनु किंतु लोकंक पाखरे श्रृंखला देखिबा को मिलुछि लोक माने लंबा लाइन रे मध्ये आसिकि भोट दउछन्ति एवं विशेष करिकि सकाळु सकाळु आसिकि सेमान निजस्व आडु मध्ये लाइन करछन्ति भोट दउछन्ति आमे किछि प्रतिक्रिया नबा जे जेंबुढ़ी भाव रे किछि मतदाता मानकर जे सेमाने केंबुढ़ी भाव रे केते खुशी रे आजि मतदान करछन्ति एठु बिजे ର ଯେଉଁଭଳି ଭାବରେ ରାଜେନ୍ଦ୍ର ଛତ୍ରୀ ଅଛନ୍ତି ଏବଂ ବିଜେପିରୁ ମଧ୍ୟ ରବି ନାରାୟଣ ନାୟକ ମଧ୍ୟ ରହିଛନ୍ତି ଏହା ଭିତରେ ବିଜେପି ବିଜେଡ଼ି ଭିତରେ ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳେ ଏଇଥିପାଇଁ ଅନ୍ୟପଟେ ବିଶେଷ କରିକି ଆପଣ ଜାଣନ୍ତି ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଆସେ କେମିତିକା ଲୋକଙ୍କୁ ସବୁ ଭୋଟ୍ ଦେବେ କେମିତିକା ଲୋକଙ୍କୁ ସବୁ ଭୋଟ୍ ଦେବେ ଭଲ ଲୋକଙ୍କୁ ଭୋଟ୍ ଦେବେ ଭଲ ଲୋକ ଦେମୁ ଆଉ କେନ୍ତା ଆମକେ ଯେ ପୁଷବା ପାଲବା ତାକୁ ଦେମୁ ହଁ ଆଉ ଅଲଗା ଲୋକ ଦେମୁ ଆଉ ଆମର ଗାଁ ଥି ତ ପାନ ବେଶୀ ସୁବିଧା ଅଛି ହଁ ଗାଧବି ବେଲେ ସୁବିଧା ଖାଇବି ବେଲେ ସୁବିଧା ସବୁଟା ସୁବିଧା ବାଟ ଘାଟ ରାସ୍ତା ମଧ୍ୟ ସବୁ ସୁବିଧା ଅଛି ନିହାତି ଭାବେ ଉଚିତ ପ୍ରାର୍ଥୀକୁ ମଧ୍ୟ ଭୋଟ ଦେବେ କେମିତିକା ଲୋକଙ୍କୁ ମା ଭୋଟ ଦେବେ ଭଲ ଲୋକ ଭୋଟ ଦେବେ ଆଉ କାହାକେ ଦେମୁ ଯେ ଆମକୁ ଯେନ୍ତା ପୁଷୁଛନ୍ ପାଲୁଛନ୍ ତାକୁ ଦେମୁ ଆଉ ଅଲଗା ଲୋକକୁ ନେଇ ଦେମୁ ଆମେ ସକାଳୁ ସକାଳୁ ଆସିକି ଲାଇନ ଲଗେଇଛନ୍ତି ହଁ ଆଉ ଗାଁ ସାରା ଆସିଛନ୍ତି ସବୁ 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 ଆଇଛୁ ସବୁ ଆଇଛୁ ନିହାତି ଭାବେ ଯେଉଁଭଳି ଭାବରେ ଭୋଟର ମାନେ ମଧ୍ୟ ଆସିକି ଲମ୍ବା ଲାଇନ ଲଗେଇଛନ୍ତି ମା ସକାଳୁ ଆସିଛନ୍ତି ହଁ ସକାଳୁ ଆଇଛୁ ଏଛେନ୍ ଦେଖ ସକାଳୁ କାଠି ଗଣେ ଗଣେ କନୁ ଆଇଛୁ ଆଉ ଦେ ଲାଇନ ଦେଇଛନ୍ 30,000 25,000 27,000 ଲେଖା ବିଲ୍ ପଶୁଛନ୍ କାଟିଦେଲେ ଫେର୍ ଗଲୁ ଜବେନଗିରା ମାଝି ମେଳ ଗଲୁ ଆଉ ଅଫିସକୁ ଗଲୁ ଆମର ଲାଇନ କାନି କାଟିଲ ହେଲେ କେତେ ଟଙ୍କା ଦେବ ଆମେ ଏଛେନ୍ କାହୁଁ ତୁମେ ଦେଇ 25,000 କାହା 30,000 ଆମେ 2,000 ଟଙ୍କା ଦେବେ ବୋଲୁ ଏବେ ସବୁ କେମିତିକା ଲୋକ ହଁ ଯିଏ ଆମକେ ଖାଇବାକୁ ଦେବା ଯିଏ ଆମକେ ଲାଇନ ଦେବା ଯିଏ ରୋଡ଼ ସୁବିଧା କରିବା ଯିଏ ପାଣି ଦେବା ତାକେ ଦେମୁ ଆଉ ସହି ଲୋକ ଦେଲେ କାଁ କରମୁ ହଁ ଆମର ଆମରଟା ନେବା ଘିଚିକି ସିଆଡ଼େ ଦେବା ହେଟା ଆଇନି ପରେ ଆମକେ ରୋଡ଼ ବନେଇ ଦେବୁ ଆମକେ ପାଣି ଦେବୁ ଆମକେ ଲାଇନ ଦେବୁ ବିଶେଷ କରିକି ସମସ୍ୟାର ମୁଦା ଅଛି ମଧ୍ୟ କମଳାକାନ୍ତ ଆପଣ ଶୁଣୁଛନ୍ତି ଯେ ଯେଉଁଭଳି ଭାବରେ ମହିଳାମାନେ ମଧ୍ୟ ବେଶ ଲମ୍ବା ଲାଇନରେ ମଧ୍ୟ ଅଛନ୍ତି ମା ସବୁ କେତେବେଳେ ଆସିଛନ୍ତି ସକାଳେ ଆସୁଛୁ କେମିତିକା ଲୋକଙ୍କୁ ଭୋଟ ଦେବେ ଭଲ ଲୋକମାନଙ୍କୁ ଦେବେ ଭଲ ଲୋକ କ'ଣ କ'ଣ ସବୁ ସମସ୍ୟା ଅଛି ଆମର ଗାଁଥି ମାନେ ରାସ୍ତା ନାଇଁ ନ ରାସ୍ତା ଖରାପ ଅଛେ ପୁଲିଆ ନାଇଁ ନ ଆଉ ବର୍ଷା ବେଲେ ଦେଖ ଯେ ଛୁଆମାନେ ପଢ଼ି ଆସି ପାରବାର ନାଇଁ ଆଉ ଯେତିକି ଠିକାଦାର ମାନେ ଆଉଛନ୍ ସବୁ ନଡ଼ିଆ ପିଟି ପିଟି ପଲଉଛନ୍ ପଲଉଛନ୍ ସେଥିପାଇଁ ଭୋଟ ଭଲ ଲୋକ ହଁ ସେଥିଲାଗି ଆମେ ଭଲ ଲୋକ ଭୋଟ ଦେମୁ ଯେ ହିଁ କରବା ତାକେ ହିଁ ଭୋଟ ଦେମୁ ପ୍ରାର୍ଥୀକୁ ଭୋଟ ଦେବେ ଆଉ ସେଇଥିପାଇଁ ସମସ୍ତେ ମଧ୍ୟ ଉତ୍ସୁକତାର ସହିତ ମଧ୍ୟ ଅପେକ୍ଷା କରିଛନ୍ତି ଆପଣ ଦେଖୁଛନ୍ତି ପୁରା ଲମ୍ବା ଲାଇନରେ ପୁରା ସ୍କୁଲ ଯେଉଁଭଳି ଭାବରେ ବୁଥ୍ ପରିସର ସମସ୍ତେ ମଧ୍ୟ ଲମ୍ବା ଲାଇନ ଲଗେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ବିଶେଷ କରିକି ଏତେ ଲମ୍ବା ଲାଇନ ଆମେ ଯଦିଓ ସକାଳୁ ସକାଳୁ 5-7 ବୁଥ୍ ମଧ୍ୟ କମଳାକାନ୍ତ କିନ୍ତୁ ଏହି ବୁଥ୍ରେ ସମ୍ପୂର୍ଣ୍ଣ ଭାବେ ପୁରା ଗାଁ ସମସ୍ତେ ମଧ୍ୟ ଆସିଛନ୍ତି ଯେଉଁଭଳି ଭାବରେ ବୁଥ୍ରେ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି ଭୋଟ୍ ଦେଉଛନ୍ତି ଏବଂ ବିଶେଷ କରିକି ସମସ୍ତେ ମଧ୍ୟ ଗଣତନ୍ତ୍ରର ମହାପର୍ବରେ ମଧ୍ୟ ସାମିଲ ହୋଇଛନ୍ତି ଆମେ ଆଲୋଚନା କରିବା ଆଉ କିଛି ବ୍ୟକ୍ତିବିଶେଷ ଅଛନ୍ତି ଆଜ୍ଞା କେମିତି କେତେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଆମର ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି ଆଉ ସମସ୍ତେ ଉତ୍ସାହ ସହିତ ସକାଳୁ 6 ଏଠି ଆସିକି ଭୋଟ୍ ଦେବା ପାଇଁ ଆସୁଛନ୍ତି ଆଉ ଆଜିର ମୌସମ ଭଲ ବି ଅଛି ଏତେ ଗୁଲୁଗୁଲି ଥାଇ ବି ସମସ୍ତେ ଇଚ୍ଛୁକା ସହିତ ମାନେ ଭୋଟ୍ ଦେବା ପାଇଁ ଏଠି ଖରା ହେଉନି ମୁଁ ତ ରାଉରକେଲାରୁ ଭୋଟ୍ ଦେବା ପାଇଁ ଏଠି ଆସିଛି ଆପଣ ରାଉରକେଲାରୁ ଆସିଛନ୍ତି ଆଚ୍ଛା ଏଇ ଗଣତନ୍ତ୍ର ପର୍ବରେ ସାମିଲ ହେବା ପାଇଁ ରାଉରକେଲାରୁ ଆଜ୍ଞା ଆଜ୍ଞା ନିହାତି ଭାବେ କମଳାକାନ୍ତ ଆପଣ ଶୁଣୁଥିଲେ ଯେ ଭୋଟରଙ୍କ ମନରେ ବେଶ୍ ଆଗ୍ରହ ରହିଛି ଆପଣ ଦେଖୁଛନ୍ତି ଯେ ଦିବ୍ୟାଙ୍ଗମାନଙ୍କଠୁ ଆରମ୍ଭ କରିକି ବିଶେଷ କରିକି ବୟସ୍କ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ପୁଲିଂ ଅଫିସରମାନେ ମଧ୍ୟ ବସିଛନ୍ତି ଏବଂ ବିଶେଷ କରିକି ଯେଉଁଭଳି ଭାବରେ ସମସ୍ତେ ମଧ୍ୟ ସୁରୁଖୁରୁରେ କେମିତି ଭୋଟ୍ ଦେବେ ତାକୁ ନେଇକି ବ୍ୟବସ୍ଥା କରାଯାଉଛି ଆପଣ ଦେଖୁଛନ୍ତି ଯେ ପୋଲିଂ ବଖରାଠୁ ଆରମ୍ଭ କରିକି ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷମାନେ ରହିଛନ୍ତି ସେମାନଙ୍କ ହ୍ୱିଲ୍ ଚେୟାର କଥା କହିବା ଏସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ
जो ग्रामांचल विशेष करी आदिवासी आम जो निर्वाचन मंडली रही जामनकिरा ब्लॉक रही एटी आदिवासी बहुल मात्र गाँ रही विभिन्न पुलिंग सेंटर रे मध्य जो भाव में समस्ते भिड़ जमाउंटे नहीं कि जो कहला गणतंत्र महापर्व एमती भोटर मैंने सामिल हवा तो निहाती भावे समस्त गोटे शुभंकर गणतंत्र गोटे शुभंकर लोक मैंने निजस्व आड़ सामिल होती। जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।